ପରେ ବି କ୍ରାଇମବ୍ରାଞ୍ଚର ହାତ ଖାଲି ସେପଟେ ନିଜ ଆଡୁ ମାମଲା ରୁଜୁ କରିଛି ରାଜ୍ୟ ମହିଳା କମିଶନ ଚାରି ଜଣିଆ ଟିମ୍ ସରଜମିନ୍ ତଦନ୍ତ କରିଛନ୍ତି ଏଥିସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରିଛନ୍ତି ପୀଡ଼ିତା ଜଣେ ଯବାନଙ୍କୁ ଚିହ୍ନଟ କରିପାରିଥିବା କହିଛନ୍ତି ଅନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ସଦସ୍ୟ ଖୁବ୍ ଶୀଘ୍ର ସେହି ଯବାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି କ୍ରାଇମବ୍ରାଞ୍ଚ ହାତ ଖାଲି ଗଣଦୁଷ୍କର୍ମ ପଛରେ ଯବାନ ନା ନକ୍ସଲ ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ସେପଟେ ଏ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ମହିଳା କମିଶନ କମିଶନଙ୍କ ଚାରିଜଣିଆ ଟିମ୍ କରିଛନ୍ତି ସରଜମିନ୍ ତଦନ୍ତ ପୀଡ଼ିତାଙ୍କୁ ପଚରାଉଚରା ସହ ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି ପୋଲିସ ଓ ଡାକ୍ତରଙ୍କୁ ବି ଭେଟିଛନ୍ତି ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଅଲରେଡି ଆମେ ଲୋକାଲ ଆଡମିନିଷ୍ଟ୍ରେସନ ଏବଂ ଇଏଙ୍କ ପୋଲିସ ଇଏଙ୍କ ସହ କଥାବାର୍ତ୍ତା କରୁଛୁ ତା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ଆଉ ସେ ଝିଅର ଯାହା ବି ଚିକିତ୍ସା ପାଇଁ ଠିକ୍ ଭାବରେ ହେଉଛି କି ନାହିଁ ତାର କ'ଣ ଆବଶ୍ୟକତା ଅଛି ସେଥିପାଇଁ ମହିଳା କମିଶନ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ସଦସ୍ୟ କହିଛନ୍ତି ପୀଡ଼ିତା ନାବାଳିକା ଜଣେ ଯବାନଙ୍କୁ ଚିହ୍ନି ପାରିଛନ୍ତି ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ମୁଖା ଖୋଲିବ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାତ ଜଣିଆ ଡାକ୍ତରୀ ଦଳ ନାବାଳିକାଙ୍କ ଚିକିତ୍ସା କରୁଛନ୍ତି ଧୀରେ ଧୀରେ ତାଙ୍କ ଅବସ୍ଥା ସ୍ୱାଭାବିକ ହେଉଛି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି ପରିବାରର ନିଷ୍ପତ୍ତି ଆଧାରରେ ପୀଡ଼ିତାଙ୍କ ରହଣି ନେଇ ବ୍ୟବସ୍ଥା କରାଯିବ ଯବାନମାନେ ସେମାନେ ଯେ ପୀଡ଼ିତାର ବୟାନ ଅନୁଯାୟୀ ଯେ ସେ ଯେଉଁ କହୁଛି କୋବ୍ରା ବାହିନୀରେ ଅଛନ୍ତି ଚାରିଜଣ ଯେଉଁମାନଙ୍କୁ ସେ ଦେଖିଛି ଏବଂ ସେ ତା ଦେହରୁ ଜଣଙ୍କୁ ସେ ଚିହ୍ନଟ କରିଛି ସେ ପୀଡ଼ିତା ଯେ ତା ଆଖିରେ ଗୋଟେ ଅଛି କଳାଯାଇ ବୋଲି ସେ କହୁଛି ତେଣୁ ଭାବୁଛୁ ଏଇଟା ମଧ୍ୟ ପୋଲିସ ଏବଂ ପ୍ରଶାସନ ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାରେ ଖୋରାକ ଯୋଗାଇବ ଝିଅର ଅବସ୍ଥା ଟିକେ ଏବେ ଭଲ ଅଛି କିନ୍ତୁ ଯେହେତୁ ସେ ଏତେ ଟ୍ରମା ଭିତରେ ରହିଛି ତେଣୁ ତାକୁ ଟିକେ ଟାଇମ୍ ଲାଗିବ ସେ ଟ୍ରମା ଭିତରୁ ବାହାରିବା ପାଇଁ ଯେତେ ବାହାରୁ ଲୋକ ସବୁ ଆସୁଛନ୍ତି ସେଇ କଥାଗୁଡ଼ା ବାରମ୍ବାର ପଚାରିବା ଦ୍ୱାରା ସେ ଅବଭିୟସ୍ଲି ତାକୁ ଟିକେ ହଟ୍ ହେଉଛି ଯେହେତୁ ସେ ମାଇଣ୍ଡର ସିଏ ତା ମାଆ ଯେଉଁଠି ଚାହିଁବେ ତା ମାଆ ଭାଇ ତା ଘର ଲୋକ ପରିବାର ଯାହା କହିବେ ସେହି ହିସାବରେ ଆମେ ବ୍ୟବସ୍ଥା କରିବୁ ହସ୍ପିଟାଲରେ ତାର ସବୁ ଜିନିଷ ମାଗଣାରେ ଯୋଗାଇ ଦିଆଯାଉଛି ଏବଂ ଗୋଟେ ସାତ ଜଣିଆ ଗୋଟେ ଡାକ୍ତରୀ ଦଳ ଇନକ୍ଲୁଡିଂ ପ୍ରଫେସର୍ସ ମେଡ଼ିକାଲ କଲେଜର ଗୋଟେ କନଷ୍ଟିଚ୍ୟୁଟ୍ ଆଜି କରାହେଇଛି ଯେଉଁମାନେ କି ତାର 24/7 ସବୁ ମେଡ଼ିକାଲ ଚିକିତ୍ସା ଉପରେ ଧ୍ୟାନ ଦେବେ ଦୁଷ୍କର୍ମକାରୀଙ୍କୁ ଚିହ୍ନଟ କରିବା ଏବେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ଯବାନ ନା ଛଦ୍ମବେଶୀ ନକ୍ସଲ ତା ଉପରୁ ପରଦା ହଟାଇବା ହେବ ମୁସ୍କିଲ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ ଇଟିଭି ନ୍ୟୁଜ୍